ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ଚଣା ମସଲା। ପ୍ରଥମେ ଆମେ ପ୍ୟାନ୍ ଗରମ କରିବା, ସେଥିରେ ତେଲ ଦେବା। ତେଲ ଆମର ଗରମ ହେଇସାରିଲା ପରେ ସୋରିଷ ଫୁଟେଇବା। ତେଲ ଆମର ଗରମ ହେଇସାରିଲା ପରେ ଏବେ ସୋରିଷ ପକାଇଦେଲେ ଆମେ। ସୋରିଷ ଫୁଟିଗଲାଣି, ଏବେ ଆମେ ଜିରା ଦେଇଦେବା। ଜିରା ବି ଫୁଟିଗଲାଣି, ଏବେ ଆମେ ପିଆଜ ପକାଇଦେବା। ପିଆଜ ଆମେ ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ମସଲା ଦେଇ କଳା ଚଣା ମସଲା। ଯେତେବେଳେ ବି ଖାଇବେ ରୁଟି ସାଙ୍ଗରେ, ରୁଟି ହଉ, ପୁରୀ ହଉ କି ପଖାଳ ଭାତ ହଉ, ବହୁତ ଟେଷ୍ଟି ଲାଗିବ। ଏବେ ଆମର ହେଇ ଆସିଲାଣି ପିଆଜ। ଦେଖନ୍ତୁ, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ଏବେ ଆମର ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ଛେଚା ପକାଇଦେବା। ଅଦା ରସୁଣ, ଯେତେବେଳେ ବି ଆପଣମାନେ ଚଣା ମସଲା ବନାଉଛନ୍ତି, ଛେଚା ଅଦା ରସୁଣ ହିଁ ପକାଇବେ। ଅଦା ରସୁଣ ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋଟେ ଗୋଟେ ପକାଇଦେବା। ଟମାଟୋ ଦେଇଦେଲେ ଟମାଟୋକୁ ଭଲ ଭାବରେ ଭାଜିଦେବା ଆମେ। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ଆମେ ପାଉଡ଼ର ମସଲା ପକାଇବା। ପ୍ରଥମେ ଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଏଭରେଷ୍ଟ ମସଲା, ଗରମ ମସଲା ସବୁ ଆମେ ଦେଇଦେଲେ। ଏବେ ଆମେ ମସଲାକୁ କଷି ନେବା ଭଲ ଭାବରେ। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ସବୁ କଷି ନେବା। କଷିଦେଲେ ଆମେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଆଗରୁ ଚଣା ସିଝାରେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲେ। ଏବେ ଖାଲି ଯାହା ମସଲା ଦେଖିକି ଆମେ ଲୁଣ ପକାଇବା। ଲୁଣ ପକାଇଦେଲେ, ତାପରେ ଏବେ ଆମେ କଷି ନେବା। ସାଇଜ୍ରେ କଷାକଷି କରିଦେଲେ ଏବେ ଜଷ୍ଟ ଲାଇକ୍ ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇଦେବା ଟିକେ, ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦେବା। ଭଲ ଭାବରେ କଷି ହେଇ ଆସିଲାଣି। ଆମ ଟମାଟୋ ବି ଭଲ ଭାବରେ କଷି ହେଇ ଆସିଲାଣି। ଯେତେବେଳେ ଟମାଟୋ ଭାଜିବେ, ଲୁଣ ଦେଇଦେବେ ନା ଜଲ୍ଦି ଆମର ଟମାଟୋ ସିଝିଯିବ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେଲେ, ଆଡ଼୍ କରିଦେଲେ ଆମେ ପାଣି। ଭଲ ଭାବରେ ଆମେ କଷି ନେବା ମସଲାକୁ। ଏବେ ଆମର ମସଲା ଗୁଡ଼ିକ ସବୁ କଷି ଆସିଲାଣି, ଫୁଟି ବି ଆସିଲାଣି। ଏବେ ଆମେ ସିଝା ହେଇ ରଖାଯାଇଥିବା କଳା ଚଣାକୁ ପକାଇଦେବା। ବୁଟ ଚଣାକୁ ପକାଇଦେଲେ ଭଲ ଭାବରେ ଆମେ ଭାଜି ନେବା। ଏଇ ଭଜା ମସଲା ଚଣା ମସଲା ସାଙ୍ଗରେ ଯେତେବେଳେ ବି ଆପଣମାନେ ରୁଟି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଦେଖିପାରୁଛନ୍ତି ନା? ହଁ, ହେଇ ଆସିଲାଣି ଆମର। ଆଉ ଟିକେ କଷି ନେବା। ହେଇଗଲା ଆମର ଚଣା ମସଲା। ଦେଖିପାରୁଛନ୍ତି ନା? ଭଲ ଭାବରେ ଆମର ଚଣା ମସଲା ରେଡ଼ି ହେଇଗଲାଣି। ଏବେ ଆମେ କୋରିଏଣ୍ଡର ଲିଭ୍ସ ପକାଇଦେବା। ହେଇ ଆସିଲାଣି। ଦେଖନ୍ତୁ, ଆମର ଚଣା ମସଲା ରେଡ଼ି। ଏବେ ଆମେ ଗରମ ଗରମ ସର୍ଭ କରିବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।